ଅନେକ ଦିନ ଲାଗି ତମକୁ ଗୋଟେ କଥା କହିବି ବୋଲି ଭାବୁଛି। ପାଟିବାକୁ ବାହାରୁଛି ମୁଁ ମୁଣ୍ଡକୁ ଢୋକି ଦଉଛି। ନାଇଁ ବାଲ୍ମୀ ଜମା ଢୋକନି। ଢୋକିଲେ ନା ତମ ଦେହ ଖରାପ ହବ। ମୁଁ ସହିପାରିବିନି। ଭାଉଜ କହିବି ନାଇଁ ମତେ ଲାଜ ଲାଗୁଛି। ଆରେ ଭାଉଜ ଆଗରେ ପୁଣି ଲାଜ ଭଲ। ମୁଁ କହିବି କାହାରି କହିବନି। ବାହାରେ କହିବିନି। ସତ ସତ ଗଡ୍ ପ୍ରମିସ୍। I love you। ତମକୁ ଯଦି ଏ କଥାଟା ଖରାପ ଲାଗିଥିବ ତମେ କାହାରିକି କହିବନି। ଆଉ ଯଦି ତମକୁ ଏ କଥାଟା ଭଲ ଲାଗିଥିବ ତମେ ବି ଟିକେ କହୁନ।